ନାଇଁ ନାଇଁ ମତେ ଆହୁରି ବହୁତ କିଛି ଭଲ ଲାଗେ। ତୁ ମିଠା ଭଲ ଲାଗୁଛୁ। ହଁ ଅବଶ୍ୟ ମତେ ମିଠା ବହୁତ ଭଲ ଲାଗେ। କଣ ଆଣିକି ଦବ ଦେଖିଲୁ କେତେ ଲୋଭ। ମୋ ପାଖରେ ପଇସା ଥିଲେ ଦେଇଥାନ୍ତି ବା। ପଇସା ଥିଲେ ତ କେବେ ବି ଦେବି। ପଇସା ନ ଥିଲେ ଦଉନି। ତୁ କେତେ ଭଲ। ଓ ଭାଇ କହିଲ ରସଗୋଲାଟା ଆମ ଶରୀର ପାଇଁ ହିତକର କି ହାନିକାର? ଅବଶ୍ୟ ତମେ ଯଦି ମତେ